ବର୍ଷା ପାଗ ଦେଖି ସନ୍ଧ୍ୟାରେ ଭାରି ଇଚ୍ଛା ହେଲା ଚୁଡ଼ା ଭାଜି ଖାଇବାକୁ। ତ ଚୁଡ଼ା ଏଠି ମୁଁ ଭାଜି ନେଉଛି। ଚୁଡ଼ା ଭାଜିକି ତାପରେ ମୁଁ ଗୋଟେ କଫି ଟିକେ ବନେଇ ନେଉଛି। ତ ବର୍ଷା ପାଗରେ ଗରମ ଗରମ କଫି ପିଇବାକୁ ମୋର ଭାରି ଇଚ୍ଛା ହେଲା। ତ ଚୁଡ଼ା ଭଜା ଆଉ ସନ୍ଧ୍ୟାରେ ମୁଁ କଫି କରିଥିଲି। ତ କଫି ଆଉ ଚୁଡ଼ା ଭଜା ଖାଇସାରିଲା ପରେ ପିଇ ସାରିଲା ପରେ ମୁଁ ଏବେ ଘର ପୋଛାପୋଛି କରିନେଉଛି ଗୁରୁବାର ପାଇଁକା। ତ ଗୁରୁବାର ପାଇଁ ମୁଁ ବୁଧବାର ରାତିରୁ ହିଁ ଘର ପୋଛାପୋଛି କରିନି। ଏଠି ପୁଅ ବସିକି ବେଡ଼ରେ ପାଠ ପଢ଼ୁଛି। ତ ଘର ପୋଛି ସାରିଲା ପରେ ମୁଁ ଏଠି ପଳେଇ ଆସିଛି ରୋଷେଇ ଘରକୁ। ରୁଟି ଆଉ ଆଳୁ ଭଜା ବନେଇବି। ତ ଆଳୁ ଭଜା ନା ଶୁଣିକି ପୁଅ କହିଲା ଯେ ଆମର କ'ଣ ଖାନଦାନୀ ଖାଇବ ନା କ'ଣ, ପ୍ରାୟ ରାତିରେ ମାମା ତୁମେ ରୁଟିକୁ ଆଳୁ ଭଜା ବନେଇ ନେଉଛ। ତ ମିଠା ତ ଇଏ ଧରିକି ଆସିଥିଲେ, ତ ସାଇଡ଼୍ରେ ତ ମିଠା ଅଛି, ତ ରୁଟି ଭଜା ମିଠା ତା'ର ଚଳିଯିବ। ତ ପୁଅ ଏଠି ଖାଇବାକୁ ତାକୁ ଦେଇକି ମୁଁ ପଳେଇ ଆସିଛି ରୁମ୍କୁ। ତ ରୁମ୍ରେ ଦେଖିଲି ତା'ର ବହିପତ୍ର ସବୁ ଏପଟ ସେପଟ ପଡ଼ିଥିଲା, ତାକୁ ମୁଁ ଏବେ ସଜାସଜି କରିନେଉଛି। ତ ରାତିରେ ସବୁ କାମ ସରିଲା ପରେ ମୁଁ ବାସନକୁସନ ଭଲ ଭାବରେ ତାକୁ ସଫା କରି ଗୋଟେ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛିକି ତାକୁ ଏମିତି ମୋ ଷ୍ଟାଣ୍ଡରେ ରଖି ନେଉଛି। ତ ରହୁଛି, ବାଏ ବାଏ, ଟେକ୍ କେୟାର।